ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ଆପଣଙ୍କୁ ଆଉ ନୂଆ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆପଣମାନଙ୍କୁ ସାଙ୍ଗମାନେ କିଛି କହିବାର ଥିଲା ମୋର ଏଇଥିପାଇଁ ଯେ ସାଙ୍ଗମାନେ, ଠାକୁରଙ୍କୁ ଯେଉଁ ଲୋକ ମାନୁଥିବେ ତ ସେମାନେ ମୋତେ ନିହାତି ସପୋର୍ଟ କରିବେ। ଯେଉଁମାନେ ମାନୁନାହାନ୍ତି, ସେ ମୋତେ ସପୋର୍ଟ କରିବେନି। ତ କିଛି ଭଲ ଅଛନ୍ତି, କିଛି ଖରାପ ବି ଅଛନ୍ତି। ତ ଏଇଆ ମୁଁ କହିବାକୁ ଚାହୁଁନି ସମସ୍ତେ ଖରାପ ବୋଲି। ସମସ୍ତେ, କିଛି ପ୍ରାୟ ଲୋକ ଭଗବାନଙ୍କୁ ଭଲ ପାଆନ୍ତି ଆଉ ବିଶ୍ୱାସ କରନ୍ତି। ମୁଁ ସେଇ ବିଶ୍ୱାସ ନେଇ ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଯଦି ମୋର ଏ କଥା ଆଉ ଯଦି ଭଗବାନ ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ସାଙ୍ଗମାନେ କହୁଛି। ସାଙ୍ଗମାନେ, ଯଦି ଆପଣଙ୍କର ଭଗବାନଙ୍କ ଭରସା ଅଛି ଯେ ଆପଣଙ୍କର ଦୁଃଖ କଷ୍ଟ ଯାଉନାହିଁ, ଆପଣଙ୍କ ବହୁତ ଦୁଃଖ କଷ୍ଟରେ ରହିଛନ୍ତି, ଆପଣ ସେକୁ କେମିତି ଦୂର କରିବେ? ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ଗୋଟେ କାରଣ ହେଉଛି ନାମ ଜପ କରନ୍ତୁ। ନାମ ଜପ କଲେ, ଅଧିକରୁ ଅଧିକ ନାମ ଜପ କରନ୍ତୁ। କେମିତି କରିବେ? ଏଇଆ ନୁହେଁ ଆପଣ ବାଥରୁମ୍ ଯାଇଛନ୍ତି, ଗାଧେଇ ନାହାନ୍ତି, ପବିତ୍ର ହେଇନାହାନ୍ତି, ତ ନାମ ଜପ କରିହେବନି, ଭଗବାନ ନାଁ ନେବ ନା। ସେ ନାମ ଜପ କରିବା ପାଇଁ କିଛି ବି ନୀତି ନିୟମ ଦରକାର ନାହିଁ କି ଗାଧେଇବା ନ ଗାଧେଇଛନ୍ତି କିଛି ପରବା ନାହିଁ। ଆପଣମାନେ ଯେତେରୁ ଯେତେ ନାମ ଜପ କରନ୍ତୁ। ବର୍ତ୍ତନ ଧୋଉଛନ୍ତି, ନାମ ଜପ କରନ୍ତୁ। ପରିବା କାଟୁଛନ୍ତି, ନାମ ଜପ କରନ୍ତୁ। କିଛି କାମ କରୁଛନ୍ତି, ନାମ ଜପ କରନ୍ତୁ। ଏନି ଟାଇମ୍ ଆପଣ ନାମ ଜପ କରନ୍ତୁ। ଆପଣ ନାମ ଜପ କଲେ ହିଁ ଆପଣଙ୍କର ଯେଉଁ ଭଗବାନ କତିରେ ଅଧିକରୁ ଅଧିକ ନାମ ଜପ କଲେ ତାଙ୍କ କତିରେ ଶୁଣିବେ ଯେ ଭଗବାନ କ'ଣ କହିବେ ନା ମୋ ଭକ୍ତ କେହି ଜଣେ ମୋ ନାଁ ନେଉଛି, ତ ଆପଣ କାନରେ, ତାଙ୍କ କାନରେ ପହଞ୍ଚିବ। ତ ନିହାତି ତାଙ୍କ ତମ ଡାକ ନିହାତି ସେ ଶୁଣିବେ। ତ ସାଙ୍ଗମାନେ, ତ ଆପଣଙ୍କର ମୁଁ ଦୟା କରି କହୁଛି, ଆପଣ ନାଁ ଅଧିକରୁ ଅଧିକ ନାମ ଜପ କରନ୍ତୁ। ଆପଣଙ୍କର ଯଦି କିଛି କାହା ଦେହ ଭଲ ନାହିଁ, କାହାର ଧନ ଦରକାର, ମୋ ଘର ନାହିଁ, ମୋର ଅଭାବ ଅଛି, ମୋର କଷ୍ଟ ଦୂର ହେଉନି, ତ କେମିତି ହେବ? ସାଙ୍ଗମାନେ, ଆପଣ ଯଦି ମାଂସ ମାଂସ ଖାଇକି ମନ୍ଦିରକୁ ଫୁଲଟେ, ଧୂପକାଠିଟେ ନେଇକି ପଳେଇ ଭୋଗ କରିଦେଇ ଆସିବେ, କ'ଣ ଭଗବାନ ତ ପହଞ୍ଚିଲା ସେତିକିରେ? ନାଇଁ। ଭଗବାନ ଚାହୁଁଛନ୍ତି ତମର ନିବିଡ଼ ପରୀକ୍ଷା ନେବେ। ସାଙ୍ଗମାନେ, ସେମାନେ ଆପଣ କେତେ ତାଙ୍କ ନାମ ନେଉଛନ୍ତି। ଆପଣ ଡେଲି ନିଅନ୍ତୁ ଆପଣ ନାଁ 24 ଘଣ୍ଟା। ଆପଣ ବହିଆ ନୁହେଁ ନା ଆପଣ ସବୁ କାମ ଦାମ ବନ୍ଦ କରି ନାମ ଜପ କରିବାକୁ କହୁନାହାନ୍ତି। ଆପଣ ବସିକି, ଗୋଟେ ଜାଗାରେ ବସିକି ଆପଣମାନେ ନାମ ଜପ କରନ୍ତୁ। ସରି ସାଙ୍ଗମାନେ, ଆପଣମାନେ ସବୁବେଳେ କାମ କରିକି ଆପଣମାନେ ଜପ କରନ୍ତୁ। ପରିବା କାଟୁଛନ୍ତି, ଝାଡ଼ୁ ମାରୁଛନ୍ତି, ଯାହା ବି କରନ୍ତୁ, ନାମ ଜପ କରନ୍ତୁ। ଭାଇ ଓ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀ ସମସ୍ତଙ୍କୁ, କିଛି ନା ଯାହା କାମ କରୁଛନ୍ତି, ନାମ ଜପ କରନ୍ତୁ। କାମ କରୁଛନ୍ତି, କୃଷ୍ଣା କୃଷ୍ଣା ସବୁବେଳେ ନାମକୁ ଜପ କରନ୍ତୁ। ତ ସାଙ୍ଗମାନେ, ମୁଁ ବି ଜପ କରୁଛି। ତ ମୁଁ ବି କାମ କରୁଛି, ମୁଁ ବି ନାମ ଜପ କରୁଛି। ସେଥିପାଇଁ ଆପଣମାନଙ୍କୁ ଏତିକି ମୋର କହିବାର ଅଛି, ନାମ ଜପ କରନ୍ତୁ। ଆପଣ କେଉଁ କଷ୍ଟଟା ଦୂର ହେବନି ବୋଲି କହିବେନି। ଧନର ଅଭାବ ଅଛି, ଧନ ମିଳେ। ଯଦି କାହା ଦେହ ଶରୀର ଭଲ ନାହିଁ, ସିଏ ବି ଦୂର ହେଇଯିବ। ତ ସାଙ୍ଗମାନେ, ଦୟାକରି ପ୍ଲିଜ୍ ଆପଣମାନେ ନାମ ଜପ କରନ୍ତୁ, ଅଧିକରୁ ଅଧିକ ନାମ ଜପ କରନ୍ତୁ, ଯେଉଁଟାକି ଭଗବାନଙ୍କ ଡାକ ନିହାତି ଆପଣଙ୍କ ତାଙ୍କ ପାଖରେ ପହଞ୍ଚିବ, ଆପଣଙ୍କ କଷ୍ଟ ଦୂର ହେଇଯିବ। ମୁଁ ଏତିକି ମୁଁ ଗ୍ୟାରେଣ୍ଟି 100% କହୁଛି ଯେ ମୁଁ ନିଜେ ଚେଷ୍ଟା କରିଛି, ନିଜେ କରିକି ଦେଖିଛି। ମୋର ସେଇଟା ପ୍ରୋବ୍ଲେମ୍ ଠାକୁରଙ୍କ ଦୟାରୁ ସବୁ ତାଙ୍କ ସେ ଗୁହାରି ଶୁଣିଛନ୍ତି। ସାଙ୍ଗମାନେ, ଏତିକି କହିବାର ଥିଲା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।